ଜୟ ଜଗନ୍ନାଥ। ମୁଁ ରାହୁଲ, welcome କରୁଛି ମୋର ଆଉ ଗୋଟିଏ ଛୋଟିଆ ମିନି ବ୍ଲଗ୍କୁ। ଆଜି ଯେହେତୁ ଛୁଟି ହେଇଯାଇଥିଲା 5, 5:30 ବେଳେ, ସବୁଦିନ ତ 5:30 ବେଳେ ଛୁଟି ହେଇଯାଉଛି, ସେଥିପାଇଁ ଛୁଟି ହେଇସାରିଥିଲା। ମୁଁ ଚାଲିଲି ଗଛମାନଙ୍କର ଦେଖିବାକୁ କେମିତି ଅଛନ୍ତି, ପାଣି ମାଣି ଦେବାର ଅଛି, ସେଇଥିପାଇଁ ଚାଲିଲି। ଯିବା ବାଟରେ ଝିଅଟା ଖେଳୁଥିଲା, ଏଇଠି ପଡ଼ିଯାଇଥାନ୍ତା। ଦେଖନ୍ତୁ ଭାଇ, ଏ ଝିଅର ନାଁ ହେଉଛି ଅନାମିକା। କି ନାଁ ହିଁ ନାହିଁ ତାର, ସେଥିପାଇଁ ତା ନାଁ ଅନାମିକା ଦେଇ ଦେଇଛନ୍ତି। ଭାଇ, ଏପଟେ ତ ପାଣି ଦେଲେ ଏ ମାଟି ଯେ ଗୁଡ଼ି ମାଟି, ସେଥିପାଇଁ ଗାଁ ପଟେ ମାଟି ହେଇଥିଲେ କାଦୁଅ ମାଟି, ମାଟିଆଳ ମାଟି ନା, କାଦୁଅ ମାଟିରେ ସେ ଗୋଟେ ଦିନ ପାଇପ୍ ପାଣି ଦେଇଦେଲେ ସିଏ କମ୍ ସେ କମ୍ 5 ଦିନ ରହିବ। କିନ୍ତୁ ଏଠି ଗୋଟେ ଦିନ ହିଁ ପାଇପ୍ ପାଣି ଦେଲା ବେଳକୁ ତା ପରଦିନ ଦେଖିଲା ବେଳକୁ ପାଣି ଥିବନି, ସବୁ ପୁରା ଶୁଖି ଯାଇଥିବ। ଆଉ କ'ଣ କରିବା ଆମେ? କିନ୍ତୁ ଡେଲି ପାଣି ଦେଇ ଦେବାକୁ ପଡ଼ିବ। କିନ୍ତୁ ମୁଁ ଏଇଠି ପାଣି ଦେଇନାହିଁ 5 ଦିନ ହେଲା। ଆଜି ଦେବି, କାଲି ଦେବି କହି ଭାବିକି ବି କିନ୍ତୁ ମୁଁ ଦେଇପାରୁନାହିଁ ପାଣି, ଟାଇମ୍ ଦେଇପାରୁନାହିଁ ପାଣି ଦେବା ପାଇଁ। ଭାଇ, ସମୟ ହିଁ ବଳୀମାନ। ଆପଣ ଯଦି ଭାବୁଥିବେ ଏଇ ଆଜିକା କାମଟା ଆଜି ଏବେ କରିଦେବା କଥା, ସେଇଟା କହିବ ଆଜି କରିଦେବି କି କିଛି ସମୟ ପରେ କରିଦେବି, ସେମିତି କିନ୍ତୁ ଭାବନି। କାହିଁକି ନା ଯେଉଁ କାମଟା କରିବାର ଅଛି ଏବେ ହିଁ କର। ଏବେ ନ କଲେ କହିବ ଆଉ କିଛି ସମୟ ପରେ ଛାଡ଼ିକି କରିବି, କିନ୍ତୁ ସେ କାମଟା ଆଉ କିଛି ସମୟ ପରେ କରିପାରିବନି। ଆମ ହାତରେ ଯେଉଁ ସମୟଟା କିନ୍ତୁ କେବେ ରହିବନି। କାହିଁକି ନା ଦେଖ, ଆଜିକା ଦିନ ଯଦି ଆମେ ଧର କାମ କରୁଛୁ, ଆଜିକା ଦିନ ଯଦି କାମ ନ କରିବୁ, ସେଇଟା ଜୀବନର କେବେ ହେଲେ ଆସିବନି ସେ ଦିନଟା। ଯେଉଁ ଦିନ କାମ କରିବା କଥା ସେଇଦିନ ହିଁ କର। ସମୟ ହିଁ ବହୁତ ବଳୀମାନ। ଭାଇ, ଏଇ ଜାଗାଟା ଦେଖୁଥିବ କେମିତି ଅପରିଷ୍କାର ହେଇ ପଡ଼ିଛି। କିନ୍ତୁ ମଣିଷ ହାତ ଲାଗିଲେ କ'ଣ ହେବ? ଯେମିତି ଅପରିଷ୍କାର ହେଇଥିଲା, କଲରା ହେଇଥିଲା, କଲରା ହେଇକି ପାଚିଗଲାଣି ଯେ ଆମେ କିଛି ଜାଣିପାରୁନୁ। ଭାଇ, କେଉଁ ଭଳିଆ ସଫା କରିଦେନି ଦେଖ। ସେ ମଣିଷ ହାତ ଲାଗିଲେ ସବୁ କିଛି ହେଇପାରିବ। ଭାଇ, ଦେଖନ୍ତୁ, ମାନେ କେମିତି ଥିଲା ଜାଗାଟା, ମୁଁ କେମିତି କଲି। ଏଇ ମଣିଷ ହିଁ ସବୁ କିଛି। ଆଉ ଆପଣମାନଙ୍କୁ ଯଦି ମୋ କାମ ଭଲ ଲାଗିଥିବ, ଗୋଟିଏ ଲାଇକ୍ କରିଦେବେ।